ଆସୁଛି ପାର୍ବଣ ଋତୁ। ଧରା ପୃଷ୍ଠକୁ ଅବତରଣ କରିବେ ଦେବାଦେବୀ। ପ୍ରଥମେ ଅଗ୍ରପୂଜ୍ୟ ଗଜାନନଙ୍କ ପୂଜା ପଡ଼ୁଥିବାରୁ ମୂର୍ତ୍ତି ପ୍ରସ୍ତୁତିରେ ଲାଗି ପଡ଼ିଛନ୍ତି ଖୋର୍ଦ୍ଧା ଜଟଣୀର ଚନ୍ଦ୍ରକାନ୍ତ ଓ ତାଙ୍କ ପରିବାର। ନିର୍ମାଣ ହେଉଛି ଭଳିକି ଭଳି ମୂର୍ତ୍ତି। ଲୋକଙ୍କ ଡିମାଣ୍ଡ ଅନୁସାରେ ବିଭିନ୍ନ ଷ୍ଟାଇଲରେ ତିଆରି ଚାଲିଛି ବିଘ୍ନହର୍ତ୍ତାଙ୍କ ମୃଣ୍ମୟ ମୂର୍ତ୍ତି। ଏହାକୁ ପ୍ରସ୍ତୁତ କରିବାକୁ ଆଖପାଖ ଅଞ୍ଚଳରୁ ନଡ଼ା ମାଟି ସୁତୁଲି ଆଦି ସଂଗ୍ରହ କରିବା ସହ ସାଜସଜ୍ଜା ପାଇଁ କଲିକତାରୁ ଆସିଛି ସରଞ୍ଜାମ। ପାଖାପାଖି ଆମ ବାପା କାମ କରିବାର 40 ବର୍ଷ ହୋଇଗଲା, ତଥାପି ମୁଁ ପାଠ ପରେ ମୁଁ କାମ କରିବାର 16-17 ବର୍ଷ ହୋଇଗଲା। ଯେହେତୁ କରୋନା 2 ବର୍ଷ ହେଲା ଚାଲିଥିଲା, ବେପାର ବହୁତ ମାନ୍ଦା ଥିଲା, ପରିବେଶ ଚଳେଇବା ବହୁତ କଷ୍ଟ ହେଉଥିଲା। ଏବଂ ଯେହେତୁ ସବୁ ଖୋଲିଗଲା, ମୂର୍ତ୍ତି ବି ଟିକିଏ ଭଲ ଅର୍ଡ଼ର ବି ଆସିଛି, ବଡ଼ ସାଇଜ୍ ଆସିଛି, ଟିକିଏ ଭଲ ଲାଗେ। ଆଜିକାଲି ତ ଟିକିଏ ଡିଜାଇନ୍ ହେଉଛି, ମାନେ ମେଢ଼ ପଛପଟେ ମେଢ଼ ମୂର୍ତ୍ତି, ତାପରେ ପଛପଟେ ସାପ, ତାପରେ ବହୁତ ପ୍ରକାର ମେଢ଼ ପଗଡ଼ି ଷ୍ଟାଇଲ, ତାପରେ ଧର ବାଜପାଖି ଷ୍ଟାଇଲ, ଏମିତି ବିଭିନ୍ନ ପ୍ରକାର ହେଉଛି। ଆରେ ମୁମ୍ବାଇ ପରେ ଓଡ଼ିଶାର ଜଟଣୀରେ ବେଶ ଧୁମ୍ଧାମ୍ରେ ପାଳିତ ହୁଏ ଗଣେଶ ପୂଜା, ଯେଉଁଥିପାଇଁ ଏହା ପ୍ରସିଦ୍ଧି ଲାଭ କରିଛି। ବିଭିନ୍ନ ବଜାର କମିଟି ପକ୍ଷରୁ ଏହାକୁ ଆୟୋଜନ କରାଯାଏ। ଲୋକଙ୍କୁ ଆକର୍ଷଣୀୟ ଓ ବଡ଼ ଡିଜାଇନ୍ର ମୂର୍ତ୍ତି ଯୋଗାଇ ଦେବା ପାଇଁ ଦିନ ରାତି କାର୍ଯ୍ୟରେ ଲାଗି ପଡ଼ିଛନ୍ତି ଚନ୍ଦ୍ରକାନ୍ତ ଓ ତାଙ୍କ ପରିବାର। ଖାଲି ଜଟଣୀ କ'ଣ, ଏହାର ଆଖପାଖ କଟକ, ଭୁବନେଶ୍ୱର, ପୁରୀ, ନିମାପଡ଼ା, ଏଇ ସବୁ ଅଞ୍ଚଳର ଲୋକ ଆସିକି ଏଠି ନେଉଛନ୍ତି, ଯାହାକି ଆମର ଜଟଣୀ ବ୍ୟବସାୟୀମାନଙ୍କୁ ସୁବିଧା ହେଲା। ଏ ପାଖରୁ ସେଇ ଆମର ଟ୍ରାନ୍ସପୋର୍ଟିଂଟା ଲାଗୁନି, ଆମକୁ ପାଖରେ ମିଳିଯାଉଛି। ତେଣୁ ଏଇଟା ଆମକୁ ଏ ଯେଉଁ ମୂର୍ତ୍ତିଟା ଏଇଠି କୁଦିଆରୀରେ ନିର୍ମାଣ କରାହେଉଛି, ଏଇଟା ଆମ ପାଇଁ ବ୍ୟବସାୟୀମାନଙ୍କୁ ବହୁତ ସୁବିଧା ହେଇଛି। ଗଣେଶ ହେଉଛନ୍ତି ଦେବତାଙ୍କ ଭିତରେ ଅଗ୍ରଦେବତା ଭାବେ ପୂଜା ପାଆନ୍ତି, ତାଙ୍କର ପୂଜା ଏବଂ ଆରାଧନା କରିବା ପାଇଁ ଲୋକମାନେ ବ୍ୟସ୍ତ। ଏବର୍ଷ ଆଶା କରାଯାଉଛି ଗଣେଶ ପୂଜା ଅତି ମହାସମାରୋହରେ ପାଳନ କରାଯିବ। ଆସୁଛି ପାର୍ବଣ ଋତୁ, ସେଥିପାଇଁ ନିଜ କୌଳିକ ବୃତ୍ତିରେ ତତ୍ପରତା ଦେଖାଇ ପ୍ରକାଶ କରିଛନ୍ତି ଚନ୍ଦ୍ରକାନ୍ତ ଓ ତାଙ୍କ ପରିବାର। 2 ବର୍ଷ କରୋନାର ଝଡ଼ଝଞ୍ଝା ପରେ ବି ମୁଣ୍ଡ ସଳଖି ଠିଆ ହେବା ପାଇଁ ପ୍ରଚେଷ୍ଟା ଜାରି ରଖିଛନ୍ତି ସପରିବାର। ଖୋର୍ଦ୍ଧା ଜଟଣୀରୁ ଭିଡ଼ିଓ ଜର୍ନାଲିଷ୍ଟ ଦିଲ୍ଲୀପ ନାୟଡ଼ୁଙ୍କ ସହ ସଂଗ୍ରାମ ହୋତାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।